ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା 2020 ପାଇଁ ପରୀକ୍ଷା ତାରିଖ ଅର୍ଥାତ୍ ଡେଟ୍ ସିଟ୍ ଜାରି କରିଛି। ପରୀକ୍ଷା ଫେବୃଆରୀ 15 ତାରିଖରେ 2020ରୁ ଆରମ୍ଭ ହେବ। ଦଶମ ଶ୍ରେଣୀର ପରୀକ୍ଷା 20 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା 30 ମାର୍ଚ୍ଚରେ ସମାପ୍ତ ହେବ। ଯେଉଁ ଛାତ୍ର ଦଶମ ଏବଂ କକ୍ଷା ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ ସବଜେକ୍ଟ ୱାଇଜ୍ ଟାଇମ୍ ଟେବୁଲ୍ ଦେଖିବାକୁ ଚାହାନ୍ତି, ସେମାନେ cbse.nic.in ସାଇଟ୍ରେ ଡେଟ୍ ସିଟ୍ ଡାଉନଲୋଡ଼୍ କରିପାରିବେ। CBSE ଡେଟ୍ ସିଟ୍ 2020 ଅଫିସିଆଲ୍ ୱେବସାଇଟ୍ cbseunic.nic.inରେ ଉପଲବ୍ଧ।